ମୁଁ ପଚାରୁଛି ତୁ କିଏ? ମୁଁ କହୁଛି ମୁଣ୍ଡ ଟିକେ ଅଲଗା ଖୋଲ ଦେଖିବି ତୁ କିଏ? ଏଇଟା ମୋ ଇଚ୍ଛା। ଆଚ୍ଛା ତୁ ତାହେଲେ ମୁଣ୍ଡ ଅଲଗା ଖୋଲିନି ଆରେ ଠିକ ଅଛି। ଆଚ୍ଛା ତୁ ପରା ଘର ପାଇଁ ସୁପ୍ରିମକୋର୍ଟର ବିଚାରପତି ମୋ ଭଉଣୀ ଆଉ ତୋ ଭାଇର ବାହାଘରକୁ ନେଇ କିଏ ନିଷ୍ପତ୍ତି ନେବେ? ନିଷ୍ପତ୍ତି ତ ନେବି ନିଶ୍ଚୟ, କିନ୍ତୁ ମୋ ଭାଇ ବିଷୟରେ ଶୁଣନ୍ତୁ। ମୋ ଭାଇଙ୍କର ଆଗରୁ ଗୋଟେ ସ୍ତ୍ରୀ ଅଛି। ଆପଣଙ୍କ ଭଉଣୀ ତାଙ୍କର ଦ୍ୱିତୀୟ ସ୍ତ୍ରୀ ହେଇପାରିବେ ତ? କାହାକୁ କଣ କହୁଛୁ ଜାଣିପାରୁଛୁ ତ? ନା ଭବିଷ୍ୟତରେ କେବେ କାହାର ହୋଇକି ରହିବ। ତମର ତ ଅନେକ ରୂପ ଅନେକ କାହାଣୀ। ସତ କହିବାକୁ ଗଲେ ତମେ ଜଣେ ବହୁରୂପୀ ଏଣ୍ଡୁଅ। ତୁ କହିବା ଦରକାର ନାହିଁ ତୁ କିଏ ମୁଁ ଜାଣି ସାରିଲିଣି। ଆରେ